ଆଖିରେ ଆସି କୋଉଠି ଲୁଚିକି ରହିଛୁ ତୁଇ ଚାଳ ବାଡ଼ିରେ ତୁ ପଡ଼ ଖସି ଚାଳ ବାଡ଼ିରେ ତୁ ଲୁଚି ରହିଛୁ ଚାଳ ବାଡ଼ିରେ ତୁ ପଡ଼ ଖସି ମୋ ଧନ ଆଖିରେ ଯାରେ ପଶି ଆଇଲୋ ଆଇଲୋ ନିଦ ମାଉସୀ ନିଦ ଦିନୁଟି ଆଖିରେ ଆସି ଶୋଇ ପଡ଼ି ମୋର ରଙ୍କ ସଙ୍କାଳି ଉଠିବ ସକାଳୁ ରାତି ପାଇଲେ ଶୋଇଯାରେ ଧନ ହୋଇନି ବେଳ ଉଠିବୁ ଆସିଲେ ନୂଆ ସକାଳ ବେଳ କାଳ ଧନ ନାହିଁରେ ଭଲ କାଳି ଲାଗୁଣିର ଲାଗିଛି ଖେଳ ତୁଆ ଗଦାରେ ଲାଗିଛି ନିଆଁ କୁହୁଳି କୁହୁଳି ଉଠୁଛି ଧୂଆଁ ଶୋଇ ପଡ଼ିଲାଣି ଦୁଃଖୀ ସଙ୍କାଳି ନିଦରେ ମୋ ବାପା ପଡ଼ିବ ଶୋଇ ଶୋଇଲା ଏଇଟା ଟିକେ ବୁଲିବାକୁ ଆରାମ ଖୋଜୁଛି।